ଏନ୍ଏଚ୍ କରେରେ ଯେଉଁ ମିଠା ଦୋକାନ ସବୁ ବନ୍ଦ ପଡ଼ୁଛି, କ'ଣ ପାଇଁ ସାର୍ ଏ ସମସ୍ୟା? ଆକ୍ଚୁଆଲି ବନ୍ଦ ହେଇଛି କ'ଣ, ଆପଣଙ୍କର ଓମଫେଡ଼ ଆପଣଙ୍କର କ୍ଷୀର ଦର ଲିଟର ପିଛା 4 ଟଙ୍କା ବୃଦ୍ଧି କଲା। ଏପ୍ରିଲ 8ରେ ଡିକ୍ଲେୟାର କଲା ଯେ ମୁଁ 4 ଟଙ୍କା ତା'ର କ୍ଷୀର ଯାହା ରେଟ୍ ନେଉଥିଲା ଓମଫେଡ଼ ତା'ର ଲିଟର ପିଛା 4 ଟଙ୍କା ବୃଦ୍ଧି କଲା। ସେ ହିସାବରେ ଆମର ଗୋଟେ ନିୟମ, ଯଦି ଓମଫେଡ଼ ଟଙ୍କାଟା ବୃଦ୍ଧି କରେ ଲିଟର ପିଛା କ୍ଷୀର, ତେବେ ଆପଣଙ୍କର ଛେନା 5 ଟଙ୍କା ବୃଦ୍ଧି ହେବ। ତେଣୁ ଯେହେତୁ ସେ 4 ଟଙ୍କା ବୃଦ୍ଧି କରିଛି, ତେବେ ଛେନା କିଲୋ ଯାହା ଆମେ ଅତୀତରେ ଦେଉଥିଲୁ 20 ଟଙ୍କା ଅଧିକା ଦେବୁ ଛେନା ରେଟ୍। ତେଣୁ ଛେନା ରେଟ୍ ଯେହେତୁ 20 ଟଙ୍କା ଅଧିକା ଦେବୁ, ସେ ଅନୁସାରେ ଆପଣଙ୍କର ମିଠା ରେଟ୍ ବି ବଢ଼ିଯିବ ସବୁ। ସେଥିପାଇଁ ବଜାର ଆମର ବନ୍ଦ ଅଛି, ଆମର 20 ତାରିଖ ଆକ୍ଚୁଆଲି ପ୍ରତି ମାସ 20 ତାରିଖ ଦିନ ମିଠା ବଜାର ବନ୍ଦ ରହେ। ଆମେ 2 ଦିନ ବନ୍ଦ କରୁଛୁ 21-22, 23 ତାରିଖରୁ ଆମର ଛେନା ବେପାରୀ ଭାଇମାନଙ୍କୁ ଆମେ ନୂଆ ରେଟ୍ ଦେବୁ, ଏବଂ 23 ତାରିଖରୁ ଆମେ କଷ୍ଟମରଙ୍କୁ ମଧ୍ୟ ନୂଆ ରେଟ୍ ନେବୁ। ଆମର କିଛି ଅସୁବିଧା ନାହିଁ, ଆପଣଙ୍କର କ୍ଷୀର ବଢ଼ିଲା ମାନେ ଛେନାଟା ବଢ଼ିଯିବ, ଆମ ର ମେଟେରିଆଲଟା ବଢ଼ିଯିବ। ଆଜ୍ଞା, ଆପଣ ସେଇ ହିସାବରେ ବିକିବେ? ର ମେଟେରିଆଲ ବଢ଼ିଗଲେ ମିଠାଟା ବି ରେଟ୍ ବଢ଼ିଯିବ। ତାପରେ ବି ଆମେ ଯୋଉ ସୁଜି, ଚିନି, ଗୁଜୁରାତି, କାଠ ଏ ରେଟ୍ ବି ସବୁ ବଢ଼ିଗଲାଣି। ତେଣୁ ଅଭିୟସ୍ଲି ମିଠା ରେଟ୍ଟା ବୃଦ୍ଧି ହେବ, ଯାହା ଅତୀତରେ ମିଠା ରେଟ୍ ତୁମେ ବିକୁଥିଲୁ ତା ରେଟ୍ ବି ଆମେ ଅଧିକା ନେବୁ କଷ୍ଟମରଙ୍କୁ। ଇଏ ବନ୍ଦ କରିବା ଦ୍ୱାରା କ'ଣ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି? ନାଇଁ ପ୍ରଭାବ କ'ଣ, ଯେହେତୁ ଗୋଟେ ନୂଆ ରେଟ୍ରେ ନୂଆ ଇଏରେ ଆମେ କରିବୁ ସବୁ କଷ୍ଟମର ମାନେ ଜାଣିବା ପାଇଁ, ତାପରେ ଆମର ମିଠା ବି ସବୁ ବାହାରକୁ ସପ୍ଲାଏ ହେଉଛି, ସବୁ ଜିଲ୍ଲାର ହେଡ଼କ୍ୱାର୍ଟରକୁ ଯାଉଛି, ସବୁ ଟାଉନକୁ ମଧ୍ୟ ଓଡ଼ିଶାରେ ଯାଉଛି ମିଠା, ସେତୁ ସମସ୍ତେ ଜାଣିବେ ଯେ ନାହିଁ ଆକ୍ଚୁଆଲି ରେଟ୍ଟା ବଢ଼ିଲା। ସେଇ ଉଦ୍ଦେଶ୍ୟରେ ବନ୍ଦ କରାହେଇଛି, 2 ଦିନ ମିଠା ଦୋକାନ ବନ୍ଦ କରାହେଇଛି। ଯୋଉ ଜଗନ୍ନାଥପୁର ପାହାଡ଼ ଠାରେ, ଅନ୍ତପୁର ଜଗନ୍ନାଥପୁର ଠାରେ ଯେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କିଛି ଜାଗା ଦେଇଛି, ସେ ଜାଗାରେ କ'ଣ ଆଜ୍ଞା ଉନ୍ନତି ହେଲାଣି, କ'ଣ ପଡ଼ିଛି? ନାଇଁ, ଜାଗାଟା ଆମକୁ ଇଟ୍କୋ ଦେଇଛି କ୍ଲଷ୍ଟର କରିବା ପାଇଁ, ଆମର ଡିପିଆର ଡିପୋଜିଟ୍ ହେଇଛି MSME କଟକରେ। ଡିପିଆରଟା ଫାଇନାଲ ହେଲା ପରେ ଆମର ପ୍ରୋଜେକ୍ଟ ଆରମ୍ଭ ହବ। ସାର୍ କେତେ ଦିନ ପହିଲାଣି ତ, କାହିଁ ଆରମ୍ଭ ହେଇନି, କ'ଣ ପାଇଁ? ଗୋଟିଏ ଲେଟ୍ ପ୍ରୋସେସ, ଡିପିଆର ଫିପିଆର ତାର ମେସିନାରୀ ସବୁ ଇଏ କଲା ପରେ ଆମ ଡିପିଆରଟା ରେଡି ହେଲା। ଆଉ ଡିପିଆରଟା ଆମେ ଡିପୋଜିଟ୍ କରିଛୁ, ଡିପିଆରଟା ଦିଲ୍ଲୀ ଯିବ, ଦିଲ୍ଲୀରେ ଆପ୍ରୁଭ ହବ, ହେଲା ପରେ ଯାଇକି ତାର ପ୍ରୋଜେକ୍ଟ ଆରମ୍ଭ ହବ। ନା ସରକାର ଆପଣଙ୍କୁ ଅଣଦେଖା କରୁ? ନାଇଁ ନାଇଁ, ସରକାର ଅଣଦେଖା କରିନାହାନ୍ତି, ରାଜ୍ୟ ସରକାର ବା କେନ୍ଦ୍ର ସରକାର କେହି ଅଣଦେଖା କରିନାହାନ୍ତି। ଆଜ୍ଞା, ଧନ୍ୟବାଦ।